କାର୍ତ୍ତିକ ମାସରେ ହାଣ୍ଡି ସାଲରେ ମହଙ୍ଗା ମାଡ଼। ରାଜଧାନୀ ଦେଇ ପରିବାଦର ଏବେ ଲଗାମ ଛଡ଼ା। ପିଆଜ ସହ ତାଳ ଦେଇ ବଢ଼ି ଚାଲିଛି ଅନ୍ୟାନ୍ୟ ପରିବାଦର। ସାଧାରଣତଃ କାର୍ତ୍ତିକ ମାସରେ ଲୋକମାନେ ନିରାମିଷ ଖାଦ୍ୟ ଉପରେ ନିର୍ଭର କରୁଥିବା ବେଳେ ମାସ ଆରମ୍ଭରୁ ବର୍ଦ୍ଧିତ ପରିବାଦର ଏବେ ଚିନ୍ତାର କାରଣ ପାଲଟିଛି। ରାଜଧାନୀରେ ବର୍ତ୍ତମାନ କେବଳ ଗୋଟିଏ ଦୁଇଟି ପରିବାକୁ ଛାଡ଼େ ବାକି ସବୁ ପରିବାଦର ଆକାଶ ଛୁଆଁ। ଗାଜର କିଲୋ ପ୍ରତି 70 ଟଙ୍କା ରହିଥିବା ବେଳେ ପୋଟଳ 60, କାଙ୍କଡ 50, ବିନ୍ସ 40, ଫୁଲକୋବି 40, ଟମାଟୋ 40 ଏବଂ କ୍ୟାପ୍ସିକମ୍ କିଲୋ ପ୍ରତି 45 ଟଙ୍କା ରହିଥିବା ଜଣାପଡ଼ିଛି। ଯାହାଫଳରେ ପୂର୍ବରୁ 1 କେଜି ପରିବା କିଣୁଥିବା ଗ୍ରାହକ ଏବେ 500 ଗ୍ରାମ ପରିବା କିଣୁଥିବା ଦେଖିବାକୁ ମିଳିଛି। ବହୁତ ମହରଗ, ସବୁ ଜିନିଷ ପ୍ରାୟ ମହରଗ, ବହୁତ ବାଧୁଛି ଆଜ୍ଞା। କାର୍ତ୍ତିକ ମାସ ବର୍ତ୍ତମାନ ଆମେ ସବୁ ସବୁଜ ପନିପରିବା ଇତ୍ୟାଦି ଖାଉ, ଆଉ ଏ ସମୟରେ ମାଛ ମାଂସ ଖାଉନା, ଏ ପରିବା ରେଟ୍ରେ ଏତେ ଶୁଣି ବହୁତ ବାଧୁଛି। ଏଗୁଡ଼ା ଆମକୁ ପରିବାପତ୍ର ବି ବହୁତ କିଛି ଆସୁନି, ତାପରେ କାର୍ତ୍ତିକ ମାସ ଆଇଁଷ ପାଇଁଷ ହେଉନି, ଆଉ ଏବେ ବହୁତ ଅସୁବିଧା ହେଉଛି। ପରିବାପତ୍ର ନେଲା ବେଳକୁ ସବୁ 60, 70, 50 ସବୁ ଏଭଳିଆ ରେଟ୍ ସବୁ, ଆଉ ପିଆଜ ଆଳୁ ବି ବହୁତ ରେଟ୍ ହୋଇଯାଇଛି, ଆଉ ଏମିତିଆ ସବୁ ଅସୁବିଧା। ଗୋଟିଏ ପଟେ ପରିବା ଦରରେ ଏବେ ଅହେତୁକ ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପରିବା ମୂଲ୍ୟ ବୃଦ୍ଧି ପାଇଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ବଜାରରେ ଦିନକୁ ଦିନ ପରିବା ଦର ହୁହୁ ହୋଇ ବଢ଼ିଥିବା ବେଳେ ଯୋଗାଣ ବିଭାଗର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପରିବା ତ ଯେଉଁ ମଝିରେ ଟିକେ ବର୍ଷା ବର୍ଷା ହେଇଗଲା, ସେଥିପାଇଁ ମାଲ ଟିକେ କମ୍ ଆସୁଛି, ଜିନିଷ ନଷ୍ଟ ହେଇଗଲା ସବୁ, ରେଟ୍ ଟିକେ ବଢ଼ିଯାଇଥିଲା, ଏବେ ଧୀରେ ଧୀରେ କମୁଛି। ମାଲ ଯେତେ ଆମଦାନୀ ହେଉଛି ଧୀରେ ଧୀରେ କମୁଛି ଆଉ। ପୋଟଳ 50 ଟଙ୍କା, ବାଇଗଣ 40 ଟଙ୍କା, ମୂଳା ବିଡ଼ା 20 ଟଙ୍କା, ବିନ୍ ଥିଲା 100 ଟଙ୍କା, ଏବେ କମିଯାଇଛି 50 ଟଙ୍କା ହେଇଯାଇଛି। ଫୁଲକୋବି ଏବେ ନୂଆ ବାହାରୁଛି 50 ଟଙ୍କା, 40 ଟଙ୍କା, ମୂଳା ବିଡ଼ା 20 ଟଙ୍କା ଅଛି। କଦଳୀ 7 ଟଙ୍କା, 8 ଟଙ୍କା, 10 ଟଙ୍କା ଏମିତି ବିକା ହେଉଛି ଜିନିଷ ଦେଖିକି। ଲୋକଙ୍କୁ ତ ଯାହା ବି ହେଲେ କରୋନା ସମୟରେ ରୋଜଗାର ଯେହେତୁ କମିଯାଇଛି, ଲୋକଙ୍କର ଟିକେ କଷ୍ଟ ହେଉଛି ଲୋକଙ୍କୁ। ରେଟ୍ କମିଲେ ଧୀରେ ଧୀରେ ଲୋକ କିଣିବାକୁ ଇଏ ପସନ୍ଦ କରିବେ, ଲୋକ ଆସିବା ଟିକେ କମେଇ ଦେଉଛନ୍ତି। ଏଥିପାଇଁ ଆଗରୁ କାର୍ତ୍ତିକ ମାସରେ ଭଲ ବେପାର ହୁଏ, ଏବେ ଯେହେତୁ ରେଟ୍ ଟିକେ ଉଞ୍ଚା ଅଛି, ବେପାର କମିଯାଇଛି, ଧୀରେ ଧୀରେ କମିଲେ ଆସିବେ ଲୋକ ଆଉ। ଆକାଶ ଛୁଆଁ ପ୍ରକୃତରେ ରେଟ୍ ହେଇଛି ବର୍ତ୍ତମାନ। ଆଳୁ କ'ଣ, ପିଆଜ କ'ଣ, ଆଉ ଅନ୍ୟାନ୍ୟ ପରିବା ସବୁ 50, 60, 80 ଏଇଭଳିଆ ଏକା, କିନ୍ତୁ ଯେହେତୁ କାର୍ତ୍ତିକ ମାସ ବାଧ୍ୟ ହୋଇକରି ଖାଇବାକୁ ପଡ଼ିବ, କାରଣ ଆମିଷ ତ ଖାଇବାର ନାହିଁ, ଆଡ଼ଜଷ୍ଟ ତ କରିବାକୁ ପଡ଼ିବ, ଯାହା ହେଲେ ଫ୍ୟାମିଲି ଚଳେଇବାକୁ ପଡ଼ିବ। ଯେଉଁଠି 2 କିଲୋ ଜାଗାରେ କିଲେ ନେଉଛୁ, କିଲେ ଜାଗାରେ 1 କିଲୋ ନେଉଛୁ, ଏଇଆ ଆଉ କ'ଣ। ତେବେ ପରିବା ଦରରେ ଏହି ମୂଲ୍ୟ ବୃଦ୍ଧି ଉପରେ ଯୋଗାଣ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।